ଜୟ ହିନ୍ଦ। ଆଜି ହେଉଛି ଜାନୁଆରୀ 1 ତାରିଖ 2023, ଅର୍ଥାତ୍ ଆଜି ହେଉଛି ଆମର ନୂଆବର୍ଷ। କିନ୍ତୁ ପିଲାମାନେ, ଆମେ ଏପର୍ଯ୍ୟନ୍ତ ମଧ୍ୟ ଭୁଲିବା କଥା ନୁହେଁ ଯେ ଆମର ନୂଆବର୍ଷ ଓଡ଼ିଆର ନୂଆବର୍ଷ ହୋଇନାହିଁ, ଯାହାକି ଆମର ଏପ୍ରିଲ 14 ତାରିଖ, ଅର୍ଥାତ୍ ଆମେ ଯେଉଁ ମହାବିଷ୍ଣୁ ପଣା ସଂକ୍ରାନ୍ତି ଉପଲକ୍ଷେ ଆମେ ତାକୁ ପାଳନ କରୁ। ତ ଯାହା ବି ହେଉ, ଆଜିକା ଦିନ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ତ +3 ପିଲାମାନଙ୍କ ପାଇଁ ଗୋଟେ ବ୍ରେକିଂ ନ୍ୟୁଜ୍ ଆସିଯାଇଛି, ଯାହାକି ରହିଛି କ'ଣ ନା, 2022-23 ବର୍ଷ ପାଇଁ 5000 UG, ଅର୍ଥାତ୍ ଯେଉଁ ପିଲାମାନେ +3 କରିଥିବେ ସେଥିମଧ୍ୟରୁ 5000 ପିଲାମାନଙ୍କୁ ଏବଂ 100 PG ଷ୍ଟୁଡେଣ୍ଟକୁ ଛାତ୍ରବୃତ୍ତି ମିଳିବ। ତ ଏଇ ଛାତ୍ରବୃତ୍ତି କିଏ ଦେବ? ତ ଆଜିର ଭିଡ଼ିଓରେ ଆମେ ଏଇ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟକୁ ଆଲୋଚନା କରିବା। +3 ପିଲାମାନଙ୍କ ପାଇଁ 3 ଲକ୍ଷ ଟଙ୍କା 5000 ପିଲାଙ୍କୁ ମିଳିବ, ଠିକ୍ ଅଛି? ତ ଯେଉଁମାନେ ବି ଆଜିର ଏଇ ଟପିକ୍ରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଏବଂ ଏଇ ଭିଡ଼ିଓଟି ଦେଖିସାରିଲା ପରେ ତୁମକୁ ଯଦି ଲାଗୁଛି ଯେ ନାଇଁ, ଏଇ ଭିଡ଼ିଓଟି ମୋ ପାଇଁ ହେଲ୍ପଫୁଲ୍ ହେବ ଏବଂ ମୋ ସାଙ୍ଗ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ, ତ ତାକୁ ତେଣୁ ସେୟାର୍ କରିବା ପାଇଁ ଯେମିତି ଭୁଲିବେ ନାହିଁ, ଠିକ୍ ଅଛି? ତ ଏଠି ତ ଆଜିକାର ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି କ'ଣ ନା, ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ଛାତ୍ରବୃତ୍ତି ଘୋଷଣା, 2022-23 ଶିକ୍ଷାବର୍ଷ ପାଇଁ 5000 UG ଏବଂ 100 PG ଛାତ୍ରବୃତ୍ତି। ଅର୍ଥାତ୍ ଆମେ ଏଠି କ'ଣ ବୁଝିଲୁ ନା, ଏହା କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉନାହାନ୍ତି, ଆମର ଯେଉଁ ଏୟାର୍ସ ଯେଉଁ ରିଲାଏନ୍ସ, ଠିକ୍ ଅଛି, ଯେଉଁ ରିଲାଏନ୍ସ ଅଛି, ତ ସେ ଯେଉଁ ରିଲାଏନ୍ସ ଯିଏ ଫାଉଣ୍ଡେସନ, ରିଲାଏନ୍ସ କମ୍ପାନୀ ତରଫରୁ ପିଲାମାନଙ୍କୁ ଏଇଟା ବୃତ୍ତି ଦିଆଯିବ। ତ ଏଇଟା କେମିତି କ'ଣ ଦିଆଯିବ ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ଦେଇଛି। ଦେଖ ନା, ଏଠି ଲେଖା ହେଇଛି କ'ଣ ନା, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ଼୍ ପ୍ରତିଷ୍ଠାତା ଅଧ୍ୟକ୍ଷ ଧୀରୁଭାଇ ଅମ୍ବାନୀଙ୍କ, ଠିକ୍ ଅଛି, 90ତମ ଜୟନ୍ତୀ ଅବସରରେ ରିଲାଏନ୍ସ ଫାଉଣ୍ଡେସନ ଆଗାମୀ 10 ବର୍ଷରେ 50,000 ଛାତ୍ରବୃତ୍ତି ପ୍ରଦାନ କରିବ। ଆଗକୁ ସିଏ ଆହୁରି ପ୍ରଦାନ କରିବ। ଭାରତର ଉଚ୍ଚଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ବୃତ୍ତି ପ୍ରଦାନ କରାଯିବ। ଅଲ୍ ଓଭର୍ ଇଣ୍ଡିଆର ସବୁ ପିଲାମାନଙ୍କୁ ମିଳିବ, ଯେଉଁମାନେ ଉଚ୍ଚଶିକ୍ଷା ମାନେ +3 ଏବଂ ଆମର UG କରୁଥିବେ, ସରି +3 ଏବଂ PG କରୁଥିବେ, ଠିକ୍ ଅଛି? ତ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ଯୁବବର୍ଗ ନିମନ୍ତେ ରହିଥିବା ପ୍ରତିବଦ୍ଧକତା କୁଇନ୍ରେ ଏହି ବ୍ୟବସ୍ଥା କରାଯାଇଛି। ଏହି କ୍ରମରେ 2022-23 ଶିକ୍ଷାବର୍ଷ ପାଇଁ ରିଲାଏନ୍ସ ଫାଉଣ୍ଡେସନ ପକ୍ଷ ଦ୍ୱାରା ଆର୍ଥିକ ଦୁର୍ବଳ ବର୍ଗର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସ୍ନାତକ ଶ୍ରେଣୀରେ ଅଧ୍ୟୟନ କରିବା ପାଇଁ 5000 ଜଣକୁ 20 ଲକ୍ଷ ଟଙ୍କା ଲେଖାଏଁ ବୃତ୍ତି ପ୍ରଦାନ କରାଯିବ। ତ 5000 ପିଲାକୁ ସେମାନେ ପ୍ରତ୍ୟେକ ପିଲାକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବେ, ଠିକ୍ ଅଛି? ତ ଏଥିରେ ସ୍ନାତକ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ 6 ଲକ୍ଷ ଏବଂ ଏଥିସହିତ ସ୍ନାତକୋତ୍ତର, ଠିକ୍ ଅଛି, ବା ଯେଉଁମାନେ ଆମର କ'ଣ କରୁଛନ୍ତି, ଯେଉଁମାନେ PG କରୁଛନ୍ତି, ତ ସେମାନଙ୍କୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ, 100 ଜଣକୁ ସେଠି ମିଳିବ, ଠିକ୍ ଅଛି? ତ ଉଭୟ ଛାତ୍ରବୃତ୍ତି ଶିକ୍ଷାବର୍ଷ ଆହରଣ ସମ୍ପୂର୍ଣ୍ଣ ଅବଧି ନିମନ୍ତେ ପ୍ରଯୁଜ୍ୟ। ଏଥିପାଇଁ 2023 ଫେବୃଆରୀ 14 ସୁଦ୍ଧା ଆବେଦନ କରାଯାଇପାରିବ, ଠିକ୍ ଅଛି? ତ ଏହାକୁ ଅନଲାଇନ୍ରେ ଆବେଦନ କରାଯିବ। ତ ତାଙ୍କ ଯେଉଁ ରିଲାଏନ୍ସ, ତାଙ୍କ ଯେଉଁ ୱେବସାଇଟ୍ ଥିବ, ତ ସେଇ ୱେବସାଇଟ୍ ଯାଇକି ତାକୁ ଆବେଦନ କରିବା ପାଇଁ ପଡ଼ିବ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଅଛତ ମେଧାବୀ ଛାତ୍ରକୁ ଯେକୌଣସି କ୍ଷେତ୍ରରେ ସ୍ନାତକ ନିମନ୍ତେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃତ୍ତି ଦିଆଯିବ। ଯେଉଁମାନେ ମେଧାବୀ ହୋଇଥିବେ ଏବଂ ଯେଉଁମାନେ ଗରିବ ଶ୍ରେଣୀର ହୋଇଥିବେ ତାଙ୍କୁ ହିଁ ଦିଆଯିବ। ସେହିପରି ଯୋଗ୍ୟତା ଆଧାରରେ ସ୍ନାତକୋତ୍ତର ପାଇଁ 6 ଲକ୍ଷ ଟଙ୍କା ଦିଆଯିବ। ଇଞ୍ଜିନିୟରିଂ, ପ୍ରୌଦ୍ୟୋଗିକୀ ଏବଂ ଜୀବବିଜ୍ଞାନ ବଛାବଛା କ୍ଷେତ୍ରରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଛାତ୍ରବୃତ୍ତି ମିଳିବ, ବା +2, +3 ବ୍ୟତୀତ ଅନ୍ୟାନ୍ୟ ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି, ଠିକ୍ ଅଛି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ତାଙ୍କୁ ମଧ୍ୟ ମିଳିବ। ତ ସମଗ୍ର ଭାରତରୁ ଏଥିପାଇଁ ଆବେଦନ ଆହ୍ୱାନ ଦେଉଥିବା ବେଳେ ଆବେଦନ କରିବାର ଶେଷ ତାରିଖ ହେଉଛି କ'ଣ ନା, ଫେବୃଆରୀ 14, ଠିକ୍ ଅଛି, 2023। ତେଣୁ ଏଥିରେ ଯେଉଁ ସିଲେକ୍ସନ୍ଟି ହେବ, ତାହା କ'ଣ ହେବ, କେମିତି ହେବ, ସେ ନେଇକି ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିନାହିଁ। ତ ମୁଁ ଏହା ନେଇକି ଡିଟେଲ୍ସ ଖବର ନେଉଛି, ତ ଯେତେବେଳେ ମୋ ପାଖକୁ ଖବର ମିଳିଯିବ ତୁମେ